सो हाय एवरीवन गुड मॉर्निंग ऑल ऑफ यू। तो राति 4टाରେ ଆଜି କୁଆଡେ ଆମେ ବାହାରିଲୁ ଚାଲନ୍ତୁ କହିବି ଏଇ ବ୍ଲଗ ରେ। ଓକେ, ତ ବ୍ଲଗ ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଜାଣିପାରିବେ କି ଆମେ ଆକ୍ଚୁଆଲି ମାନେ ଏଇ ହାଡଭଙ୍ଗା ଶୀତରେ ଆକ୍ଚୁଆଲି କୁଆଡେ ନେଉଛନ୍ତି ମୋ ହଜବେଣ୍ଡ। ତ ମତେ ପ୍ୟାର ସେ ଉଠେଇ ସିନା ଦେଲେ, କିନ୍ତୁ ସବୁ କାମ ତ ୟାଙ୍କୁ ହିଁ କରିବାର ଅଛି। ତ ମୁଁ ଚାଲି ସିଧା ବ୍ରଶ କରିବା ପାଇଁ, ତ ସେମାନେ ଟିକେ ଭାଙ୍ଗା ଭଙ୍ଗି କରିକି ସବୁ କମ୍ବଳ ଥୋଇ ଦେଇଥିଲେ ଫାଷ୍ଟ। ଆଉ ମୁଁ ଆସିଲି ବ୍ରଶ କରିକି, ଆଉ ଟିକେ ଫ୍ରେଶ ହେଇଗଲି। ଆଉ ମାନେ ମୋର କଣ କଣ ଦରକାର ନ ଦରକାର ସେଇଟା ତ ମାନେ ମୋଠୁ ଅଧିକ ୟାଙ୍କେ ଜାଣିଥିଲେ। ତ ସବୁ କିଛି ଅଲମୋଷ୍ଟ ମାନେ ପ୍ୟାକ୍ କରିବା ପାଇଁ ବାହାରକୁ ବାହାର କରିଦେଇଥିଲେ। ଆଉ ମୁଁ ବି ଆଉ ଟାଇମ ମାନେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଟିକେ ରେଡି ହେଇଗଲି। ଆଉ ସେତିକି ଭିତରେ ଏମାନେ ଆଣିଲେ କି ଗୋଟେ ବକ୍ସ, ସରି ବ୍ୟାଗ। ଆଉ ତ ସେ ବ୍ୟାଗ ଟାକୁ ଧରିକି ଆସିଲେ ସବୁ ଜିନିଷ ପତ୍ର ଭରି କରିବା ପାଇଁ। ଆଉ ଦେଖୁଥିଲେ କି ଆଉ କଣ କଣ ସବୁ ମୋ ପାଇଁ ମାନେ ଅଛି, ଲୁଗା ହଉ କି ଯାହା ବି ହଉ। ତ ସେ ସବୁ ସେମାନେ ଟିକେ ଚେକିଂ କରିଦଉଥିଲେ। ଆଉ ସେତିକି ହଉ ମୁଁ ଜଲ୍ଦି ଜଲ୍ଦି ଟିକେ ରେଡି ହେଇଯାଇଥିଲି। ମୁଁ ତାପରେ ଟିକେ ହେଲ୍ପ କରିଦେଇଥିଲି ତାଙ୍କୁ ଟିକେ ସବୁ ଭରା ଭରି କାମରେ। ଲୋକେ ଭାବନ୍ତି ନା କି ସବୁବେଳେ ମାନେ ମୋ ହଜବେଣ୍ଡ ହିଁ ମତେ ହେଲ୍ପ କରନ୍ତି, କିନ୍ତୁ ନାଇଁ, ଆକ୍ଚୁଆଲି ମୁଁ ବି ତାଙ୍କୁ କିଛି କାମରେ ହେଲ୍ପ କରେ, ମାନେ ଯାହା ମୋ ଦ୍ଵାରା ପସିବଲ ହୁଏ। ତ ଏଇଟା ଟିକେ ସେଇମାନେ ଦେଖିଦେବେ ଯୋଉମାନଙ୍କୁ ଲାଗେ କି ମୋ ହଜବେଣ୍ଡ ମୋର ମାନେ ଗୁଲାମଗିରି କରନ୍ତି। ତ ଆକ୍ଚୁଆଲି ସେମିତି ନୁହଁ, ଆମେ ଦି ଜଣଙ୍କର ହିଁ ଗୁଲାମଗିରି କରୁ। ତ ଏଇଠି ଆମର ଟିକେ ଜଲ୍ଦି ଜଲ୍ଦି ସବୁ ଆମେ କାମଟା ସାରି ଦେଇଥିଲୁ, କାରଣ ଏମିତିରେ ବି ଦେଖୁ ଦେଖୁ 4ଟାରେ ଉଠିକି 4:30 4:45 ହେଇଯାଇଥିଲାଣି ନା। ତ ଆମେ ହେଇଗଲୁ ଜଲ୍ଦି ଜଲ୍ଦି ରେଡି। ଆଉ ଶୀତ ତ ବହୁତ ଜୋରସେ ବି ହଉଥିଲା, ତ ସେଥିପାଇଁ ମୁଁ ଟିକେ ସ୍ୱେଟର ପିନ୍ଧି ଦେଇଥିଲି। ଆଉ ମାନେ ଷ୍ଟାଇଲ ଆଉ କଣ, ଷ୍ଟାଇଲ କମିଲେ କମୁ, ମୁଁ ଫାଷ୍ଟ ସ୍ୱେଟର ଟେ ପିନ୍ଧିଦେଲି। ଆଉ ନାଉ ଆଇ ଆମ୍ ରେଡି। ଆଉ ତାପରେ ଆସିଲା ଫାଇନାଲ, ମାନେ ଯୋଉଥିପାଇଁ ମୁଁ 4ଟା ରାତିରୁ ବ୍ରଶ କରିଥିଲି। ତ ମୁଁ ମାନେ କଟଲେଟ, ଆଉ ଏଇଟା ମୁଁ କାଲି ବନେଇଥିଲି, ତ ସେଥିପାଇଁ ମୁଁ ଆଜି ତାକୁ ରଖିଥିଲି ମୋ ପାଇଁ ସ୍ପେଶାଲ। ଆଉ ଆମେ ଖାଇସାରିକି ବାହାରି ପଡିଲୁ, ମାନେ ନା କହିବେନି ସେଇଟା ସରପ୍ରାଇଜ। ତ ଆମେ ବାହାରି ପଡିଲୁ। ଆଉ ଏଠୁ ତ ଆଉ ଗୋଟେ କଥା କହିବାକୁ ଗଲେ, ମାନେ ପସନ୍ଦ ମୋର ତ ସିଏ ହେଇଥାଏ ନା, ଯିଏକି ମାନେ କିଛି କହିବା ପୂର୍ବରୁ ଆମ ମନର କଥା ଜାଣି ଯାଇଥାଏ। ଆଉ ମୋ ହଜବେଣ୍ଡ ବି ମୋ ପାଇଁ ଠିକ ସେମିତି, ଆଉ ମାନେ ମୋ କମ୍ଫର୍ଟେବଲ, ମାନେ ମୁଁ କୋଉଥିରେ କମ୍ଫର୍ଟ ଫିଲ୍ କରେ ସେ ସବୁ ଜାଣିଛନ୍ତି। 4 ଲୋକଙ୍କ ଅପେକ୍ଷା ସେ ମତେ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ମାନେ ସେତିକି ହିଁ ମୋ ପାଇଁ ବହୁତ କାଫି। ସୋ ଆଇ ଆମ୍ ଅଲୱେଜ ଟେଲିଂ ଦ୍ୟାଟ କି ଆଇ ଏମ୍ ଭେରି ପ୍ରାଉଡ ଅଫ ୟୁ। ତ ଛାଡ, ସେ ସବୁ ମୁଁ ପରେ କହିବି। ଆଉ ଏଠି ମାନେ ମୋ ଶାଶୁ ମା ବି ଆସିକି ଆମକୁ ଡ୍ରପ ଆଉଟ କରିବେ କହିକି ମାନେ ପଳେଇ ଆସିଥିଲେ। ମୁଁ କହିଲି ଏତେ ରାତିରେ କାହିଁ ଉଠୁଛୁ, ଆମେ ତ ପଳେଇବୁ, କିନ୍ତୁ ମା ମନ ନା, ତ ସେଥିପାଇଁ ସେ ପଳେଇ ଆସିଥିଲେ। ଆଉ ଆମେ ବି ମାନେ ଗାଡି ଟା ବାହାରକୁ କାଢିକି ସବୁ ଜିନିଷ ପତ୍ର ସେଠି ଭରି କରିଦେଇଥିଲୁ। ଆଉ ଚାଲିଲୁ ଆମେ ଆମର ମଞ୍ଜିଲ ରାସ୍ତାରେ। ରେ ଟିକେ ହାଏ ତ କୁହ ୟାର, କିନ୍ତୁ ହଁ ମାମା ହାଏ। ଓକେ, ତ ଆମେ ବାହାରି ପଡିଥିଲୁ ଏଠି ଫାଇନାଲ। ଆଉ ମାନେ ଦେଖିପାରୁଥିବେ ଏଠି ମାନେ ରାତି ହେଇଥିଲା ନା, ତ ଚାରିଆଡେ ସୁନସାନ ୟାର, ମାନେ ଆମର ଘର ବି ମତେ ଭୂତ ଜାଗା ପରିକା ଲାଗୁଥିଲା। ତ ଆମେ ବାହାରି ପଡିଲୁ ସାଙ୍ଗେ ସାଙ୍ଗେ। ଆଉ ମାନେ କାଚ ମାନେ ଗାଡି ଭିତରେ ମାନେ ଏତେ ଜୋର ସେ ଶୀତ ହଉଥିଲା ଯେ ମୁଁ ତ ଶୀତକୁ କଣ୍ଟ୍ରୋଲ କରିପାରିଲି ନାହିଁ। ଆଉ ତାପରେ ଆମେ ଶୀତକୁ ସମ୍ଭାଳିକି ଯାଇ ପଳେଇଥିଲୁ। ଆଉ ଏଠି ଗୋଟେ ମୁଁ ସୁନ୍ଦର ଜିନିଷଟେ ଦେଖଉଛି, ସେଇଟା ହେଲା ଦେଖ, ମାନେ ବହୁତ ସୁନ୍ଦର ଭ୍ୟୁ ୟାର। ମାନେ ଏଇ ଯୋଉ ରେଡ ଲାଇଟ ହ୍ୱାଇଟ ଲାଇଟ ର କମ୍ବିନେସନ, ତା ବି ରାସ୍ତାରେ ମାନେ ଗୋଟେ ବି ଗାଡି ଆମେ ଦେଖିନୁ, ପୁରା ରାସ୍ତା ଟା ପୁରା ଫାଙ୍କା। ତ ମାନେ ବହୁତ ହିଁ ଭଲ ଲାଗୁଥିଲା। ଆଉ ତାର ସହିତ କଣ କି ଗାଡି ଭିତରେ ବାଜୁଥିବା ନିଜ ମନ ପସନ୍ଦର ସଙ୍ଗ, ଆଉ ତା ସହିତ ମନଟା ଯେମିତି ତାଲେ ତାଲେ ନାଚୁଥିଲା ନୁହଁ। ଆଉ ତ ଆମେ ପହଞ୍ଚି ତ ନାଇଁ, ତ ଏଇଟା ତ ଆମେ ଫିରିଙ୍ଗିଆ ତକ ବି ପହଞ୍ଚି ନଥିଲୁ। ଆଉ ତ ଏମିତି ଏକା ରାସ୍ତାର ଭ୍ୟୁ ପ୍ଲସ ଗୀତ ଶୁଣି ଶୁଣି ଆମେ ପଳେଇ ଯାଇଥିଲୁ। ଆଉ ଶୀତ ମାନେ ଏତେ ଜୋର ସେ ହଉଥିଲା, ମୁଁ ତ ଶୀତକୁ ବିଲକୁଲ ସମ୍ଭାଳି ପାରିନି। ସେଥିପାଇଁ ମୁଁ ମାନେ କମ୍ବଳ କାଢିଦେଲି ହେଲା। ଆଉ ମୋ ହଜବେଣ୍ଡ କହୁଛନ୍ତି କେତେ ଶୀତ ହଉଛି ତମକୁ, ଆଉ ମୁଁ ତ ଗୋଟେ ସ୍ୱେଟର ପିନ୍ଧିଛି, ମତେ ତ ଶୀତ ହଉନି। ହେଲେ ତାଙ୍କୁ କିଏ ବୁଝେଇବ, ତାଙ୍କର ଆଉ ମୋର ଭିତରେ ମାନେ ବହୁତ ଡିଫରେଣ୍ଟ। ମୁଁ ଶୀତକୁ ସହିପାରେ ନା, ତ ସେଥିପାଇଁ। ଆଉ ଏଠି ଦେଖ, ମାନେ ବହୁତ ସୁନ୍ଦର ନଜାରା। ଏଇଟା ହଉଛି ମୋ ଦିଦି, ମାନେ ଆମେ ଯୋଉଠି ଯାଉଛୁ ଓକେ, ମାନେ ସେଠୁକୁ ମାନେ ଛାଡ ମୁଁ କହି ହିଁ ଦଉଛି। ଆକ୍ଚୁଆଲି ଆମେ ଦିଦିଙ୍କ ଘରକୁ ଯାଉଛୁ ନା, ତ ଏଇଟା ହଉଛି ମାନେ ସେଇ ତାର ଗାଁ ର ଏଣ୍ଟ୍ରି। ଆଉ ବହୁତ ଆଲୁଅ ବି ହେଇଯାଇଥିଲାଣି, ଆମେ ପହଞ୍ଚି ଯାଇଥିଲୁ ଅଲମୋଷ୍ଟ ପାଖାପାଖି, ମାନେ କି ଆଉ ମାନେ 2-3 କିଲୋମିଟର ଦୂରରେ ଓକେ ଆମ ଦିଦିଙ୍କର ଘର। ତାପରେ ଆମେ ପହଞ୍ଚି ଯାଇଥିଲୁ ପାଖାପାଖି। ଆଉ ମାନେ ଯେତିକି ପାଖାପାଖି ପହଞ୍ଚିବ ମତେ ତ ମାନେ ବହୁତ ହି ଧକ ଧକ ଲାଗୁଥିଲା, କାରଣ ମୁଁ ଦିଦିଙ୍କର ମାନେ ଘରକୁ ଏଇଟା ପ୍ରଥମ ଥର ପାଇଁ ଯାଉଥିଲି ନା।
ଆଉ କଣ କହିବି ମୋର ହାଲତ କଣ ହେଇଯାଇଥିଲା। ଆଉ ଏଟା ଦେଖ ମାନେ ସବୁଠୁ କରିବ ମାନେ ପହଞ୍ଚି ଗଲୁ ଜଷ୍ଟ ଆଉ 3 2 1 ଏଣ୍ଡ ଦେଖ ସେଇଟା ହଉଛି ମୋ ଦିଦି। ଓକେ ଆମକୁ ଦେଖିକି ସ୍ମାଇଲ କରିଦଉଥିଲେ କିନ୍ତୁ ମୋର ତ ଏପଟ ମାନେ ଧଡ଼କନ ବହୁତ ତେଜ ହେଇଯାଉଥିଲା। ଆଉ ମାନେ ଶରମ ବି ଆସୁଥିଲା ଯେହେତୁ ପ୍ରଥମ ଥର ଯାଇଛି କାହାକୁ କଣ କହିବି କେମିତି କଣ କଥାବାର୍ତ୍ତା ହାଏ ମୁଁ ତ ବହୁତ ଟେନସନ ରେ ଥିଲି। ତ ମୋର ହଜବେଣ୍ଡ ଟିକେ କହିଦଉଥିଲେ କି ନାଇଁ ତାଙ୍କୁ ସେୟା କହିବ କି ଆଙ୍କୁ ମମି କି ତାଙ୍କୁ ନାନୀ ତ ଏମିତି ଟିକେ ହେଲ୍ପ କରିଦଉଥିଲେ। ତ ମୁଁ କହିଲି ହଉ ହଉ ଚାଲ ଟିକେ ଟ୍ରାଏ କରିବା। ତ ଗାଇଜ ମାନେ ଆଉ ମୁଁ କଣ କହିବି ମାନେ ସେଥିରୁ ତ ମୁଁ ଭିଡିଓ ନେଇ ପାରିବି ନାହିଁ ତ ସେଥିପାଇଁ ଏବେଠୁ ଏକା ଓକେ ମୁଁ ପରେ ମାନେ ଘରକୁ ପହଞ୍ଚି ସାରିଲା ପରେ ସମସ୍ତଙ୍କ ସହିତ ମିଟ ହେଇ ସାରିଲା ପରେ ମୁଁ ଭ୍ଲଗ ଆଣୁଛି। ଓକେ ତ ଦେଖିପାରୁଥିବେ ମୁଁ ଫାଇନାଲି ଆସିଗଲି ସମସ୍ତଙ୍କ ସହିତ ମିଟ ପରେ। ଏଇଟା ହଉଛି ମୋ କ୍ୟୁଟ ସି ପ୍ୟାରା ସା ଭାଣିଜି। ଆଉ ମାନେ ସେ ତ ମାଇଙ୍କୁ ପାଇକି ଏତେ ଖୁସି ଯେ ସେ ମମିକୁ ହିଁ ଭୁଲି ଯାଇଥିଲା। ଖାଲି ମୋ ପାଖେ ପାଖେ ସବୁବେଳେ ରହୁଥିଲା। କିନ୍ତୁ ଆହୁରି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି ଦିଦି ଘରକୁ ପଶୁନଥିଲେ ନା ତ ମୁଁ ଯାଇକି ଭାଣିଜି ସହିତ ଟିକେ କଥାବାର୍ତ୍ତା ହେଇକି ଘର ଟିକେ ପୋଛାପୋଛି କରିଦେଲି। ତାପରେ ବାସ୍ ମାନେ ଭ୍ଲଗ ଟାକୁ ମୁଁ ଏଇଠି ରଖୁଛି କାରଣ ଗାଧେଇବାର ବି ଅଛି ନା। ତ ଆପଣ ମାନଙ୍କୁ ଯଦି ଏଇ ଭ୍ଲଗ ଟା ପସନ୍ଦ ଆସୁଛି ତ ଭିଡିଓକୁ ଲାଇକ୍ କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଟାଟା।